ଫୋନ୍ କରିବି କୁଆଡ଼ିକି ଯିବି ଯିବା ସହରରେ ଯେତେ ଲୁଚିଲେ ବି ସେ ପରିବାର ସହିତ ଦେଖା ନଉଛି ତାର କିଛି ଗ୍ୟାରେଣ୍ଟି ନାହିଁ। କାଲିଠାରୁ ମୋବାଇଲଟା ସିନା ସୁଇଚ୍ ଅଫ୍ କରିଛି ହେଲେ ମୋ ଜୀବନ ଆସିଲେ କି ମୋ କଥା ପଚାରୁଥିବ କଣ ସେ ଉତ୍ତର ପାଉଥିବ। ଯଦି ସେ ଆସି ପହଞ୍ଚି ଯାଇଥିବ ମତେ ସହର ଭିତରେ ନିଶ୍ଚୟ ଖୋଜି ବାହାର କରିଦେବ। ନା ତା ପୂର୍ବରୁ ମୁଁ ଏ ସହର ଛାଡ଼ି ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ। କିଛି ନୂଆ ଜିନିଷ ପାଇବା ପାଇଁ ମଣିଷ ସ୍ଥାନ ପରିବର୍ତ୍ତନ କରେ, ନଚେତ୍ କିଛି ଦୁଃଖକୁ ଭୁଲିଯିବା ପାଇଁ ମଣିଷ ସ୍ଥାନ ପରିବର୍ତ୍ତନ କରିପାରେ। ହେଲେ ଚୌଧୁରୀ କମ୍ପାନୀର ହର୍ତ୍ତାକର୍ତ୍ତା ଭାଗ୍ୟ ବିଧାତା ମିଷ୍ଟର ଈଶ୍ୱର ପ୍ରସାଦ ଚୌଧୁରୀ ହଠାତ୍ ସହର ମଧ୍ୟରେ ବିମୁଖ କାହିଁକି? କିଛି ନୂଆ ବ୍ୟବସାୟ? ତମେ କଣ ଚିହ୍ନିଛ? ଚିହ୍ନିବିନି କେମିତି? ଆରେ ତମ ଭଳି ଅର୍ଥପତି ମାନଙ୍କୁ ନ ଚିହ୍ନିଲେ ଆମ ପେଟ ପୁରିବ କେମିତି? ହେଲେ ତମେ କିଏ? ମୁଁ ତ ତୁମକୁ ଏ ସହର ଆଗରୁ କେବେ ଦେଖା କରିନି କି ଦେଖିନି। ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦିଅ। ତମ ଭଳି ଶିଳ୍ପପତି ମାର୍ଗ ଲେଖାଟା ଆମ ଅଭିଯୋଗ ପାଇଁ ଶେଷ ଲେଖା ହେଇଥାଏ। ମାନେ ତମେ କଣ କହୁଛ? ମୁଁ ତମ କଥାଟା କିଛି ବୁଝିପାରୁନି। ବୁଝିପାରୁନ? ବୁଝିବାକୁ ଚେଷ୍ଟା କର, ମୋର ବି ବୁଝେଇବାକୁ ସମୟ ହିଁ ନାହିଁ। ତମ ନାଁଟା କଣ? ଜହ୍ନାଦ। ଏମିତି ନା ତମ ଦେଇଛି କି? ମୁଁ ନିଜେ ଯାଇଛି। ତମର ବାପା ମା? ଚିହ୍ନିନି କି ଜାଣିନି। ଚାରଜ ସନ୍ତାନଟିଏ ମୁଁ। ଡଷ୍ଟବିନରେ ପଡ଼ିଥିଲି। ଗୋଟାଏ ରିକ୍ସାବାଲା ମତେ ଉଠେଇ ଆଣି ସ୍କୁଲରେ ପାଠ ପଢ଼େଇଥିଲା। ବାପାର ପରିଚୟ ଦେଇ ସିଏ ମୋ ନାଁ ରଖିଥିଲା ଜିତେନ୍ଦ୍ର। ହେଲେ ମୋ ସ୍କୁଲ ପାଠ ସରିନି, ସେ ରିକ୍ସାବାଲାର ସମୟ ସରିଗଲା। ଅଭାବ ପାଠ ପଢ଼ାରେ ପୂର୍ଣ୍ଣଚ୍ଛେଦ ପକେଇଦେଲା। ଆଉ ତାପରେ ମାଗି ଖାଇ ଚିନ୍ତା ପିନ୍ଧି ମୋ ପାଦ ଦିନକୁ ଦିନ ଆଗକୁ ବଢ଼ିଗଲା। ଆଉ ସେ ଭିତରେ କ୍ରମଶ ଜିତେନ୍ଦ୍ର ନାଁଟା ମୋ ଆଖିରୁ ଲିଭିଗଲା। ତାପରେ ମୁଁ ମୋ ନିଜକୁ ନିଜ ଦେଇଦେଲି ଜହ୍ନାଦ। ଏମିତି ଗୋଟିଏ ସୁନ୍ଦର ନାଁ ଥାଉ ଥାଉ ତମେ କାହିଁକି ଏମିତି କଦର୍ଯ୍ୟ ନାଁକୁ ବାଛିଲ? ଆରେ ରୂପ ଯାହାର କଦର୍ଯ୍ୟ, କର୍ମ ଯାହାର ବିଭତ୍ସ, ତା ପାଇଁ ସୁନ୍ଦର ନାଁଟା କଣ ନିହାତି ଆବଶ୍ୟକ? ତମେ ଏମିତି କି କାମ କରୁଛ ଯେ ଯାହାକୁ ବିଭତ୍ସ ବୋଲି କହୁଛ? ଅର ନେଇ ମର୍ଡର କରେ। ମୁଁ ଗୋଟାଏ ସୁପାରି କିଲର। ଭଗବାନ! ଆରେ ଭଗବାନଙ୍କୁ କାହିଁକି ଡାକୁଛ? ତମେ ତ ନିଜ ଭଗବାନଙ୍କ ଉପରେ ଆଉ ଗୋଟାଏ ଈଶ୍ୱର ନାଁରେ ପରିଚିତ। ଯଦି ସେ ନାଁର କିଛି ମାନେ ନାହିଁ, ତାହେଲେ ସେ ନାଁକୁ ମଥାରେ ମାରି ବୁଲୁଛ କାହିଁକି? ନାଇଁ ନାଇଁ, ମୋର ବଞ୍ଚିବାକୁ ଟିକେ ବି ଲୋଭ ନାହିଁ। ହେଲେ ତମ ଜୀବନ ପ୍ରତି ଏତେ ଘୃଣା କାହିଁକି? ସେ କଥା ମୁଁ କିଛି କହିପାରିବିନି, କିନ୍ତୁ ମୋର ଗୋଟେ କାମ କରିବାକୁ ପଡ଼ିବ। ଉଚିତ ପ୍ରାପ୍ୟ ପାଇଲେ କରିବି। ହଁ, ମୋ ପାଖେ ମାତ୍ର ଏତିକି ଟଙ୍କା ଅଛି। ତମେ ଏଇ ଟଙ୍କା ନେଇ ମୋର ଗୋଟେ କାମ କିନ୍ତୁ ବର୍ତ୍ତମାନ କରିଦେବାର ଅଛି। କାମ କଣ? ମର୍ଡର। ମୁଁ ସେ ହତଭାଗ୍ୟ ଯେ ନିଜର ମର୍ଡର ପାଇଁ ତମକୁ ଅର୍ଡର ଦଉଛି। ଦିଅ ଭାଇ, ମତେ ତମେ ମର୍ଡର କରିଦିଅ। କଣ କହିଲ?
ନିଜେ ମର୍ଡର ହବା ପାଇଁ ମତେ ଅର୍ଡର ଦଉଛ? ହଁ ଭାଇ ମୋର ବଞ୍ଚିବାକୁ ଟିକେ ବି ଲୋଭ ନାହିଁ ତମେ ମତେ ମର୍ଡର କରିଦିଅ ଭାଇ ନା ମୋ ଦ୍ୱାରା ହେଇପାରିବ? ଭାଇ ହେଇପାରିବନି ତମେ ତ କହୁଥିଲ ତମେ ଏଇଟା ଜଣେ କିଲର ବୋଲି ହଁ କହୁଥିଲି, ହେଲେ ମୁଁ ତମକୁ ମର୍ଡର କରିପାରିବିନି। କାହିଁ କରିପାରିବନି ମନା କରନି ଭାଇ ଏଇ ଟଙ୍କା ନେଇ ତମେ ମତେ ମର୍ଡର କରିଦିଅ ମୁଁ ତମେ ଗୋଡ଼ ତଳେ କହୁଛି ଭାଇ ମତେ ମାରିଦିଅ ଭାଇ ତମେ ମତେ ମାରିଦିଅ ତମେ ମତେ ଭାଇ ବୋଲି ଡାକୁଛ? ହଁ ମୁଁ ଭାଇ ବୋଲି ଡାକୁଛି କିନ୍ତୁ ବିଶ୍ୱାସ କର ଭାଇ ମୋର ବଞ୍ଚିବାକୁ ଜମା ଲୋଭ ନାହିଁ ମୁଁ ମରିଯିବାକୁ ଚାହେଁ ତମେ ମତେ ମାରିଦିଅ ହେଲେ କୋଉ ଭାଇ କଣ ନିଜ ଭାଇକି ମାରିପାର? ତମେ କିନ୍ତୁ ମତେ ମାରିଦବ ତମେ ମାରିଦବ ମନା କରନି ତମେ ଜଣେ କିଲା ମାର ତାହେଲେ ଯା ଆତ୍ମହତ୍ୟା କରିଲେ। ହଜାର ଟଙ୍କା ସଫାରି ନେଇ ମୁଁ ମୋ ହାତକୁ ମଇଳା କରିବାକୁ ଚାହେଁ। ଶଳା ନିଶାଟାକୁ ମୋର ପୁରା ଖସେଇ ଦେଲା ରେ। ଆଉ ଗୋଟେ ନହେଲେ ହବନି। ଭାଇ ମତେ କିଛି କହନି, ମୋ କଥା ଟିକେ ଶୁଣ କିଛି ଭାଇ ତମର ସିନା ନିଶାଟା ଛାଡ଼ିଗଲା ବୋଲି ତମେ ଆଉ ଗୋଟେ ବୋତଲ ପିଇବାକୁ ଚାଲିଗଲ ମୋର ଯୋଉ ଆତ୍ମହତ୍ୟାର ନିଶାଟା ମୁଣ୍ଡରେ ଅଛି ମୁଁ ତାକୁ କେବେ ଉତାରିବାକୁ ଦେବିନି ମୁଁ ମାରିବି ମୁଁ ନିଶ୍ଚୟ ମାରିବି ମୋ ଜୀବନକୁ ମୁଁ ଭୁଲି ଯିବାକୁ ଚାହେଁ ମୋ ବାପାକୁ ମୁଁ ଭୁଲି ଯିବାକୁ ଚାହେଁ ମୋ ପରିବାରକୁ ମୁଁ ଭୁଲି ଯିବାକୁ ଚାହେଁ କେମିତି ମାରିବି ମୁଁ ବିଷ ଖାଇଦେବି ନା କୁକୁଡ଼ି ପଡ଼ିବି ନା ବେକରେ ରସି ଲଗାଇ ମୁଁ ବଞ୍ଚାରେ ଚଲି ପଡ଼ିବି ଓ ଭଗବାନ ତମେ ଟ୍ରେନର ଶବ୍ଦ ଶୁଣି ଯାଇ ତମକୁ ଧନ୍ୟବାଦ ମୁଁ ଟ୍ରେନରେ ନିଶ୍ଚୟ ହତ୍ୟା କରିବି କଣ ପାଇଁ ଦେବ ମୁଁ ଦୁର୍ବଳ ପୁରୁଷ ତେଣୁ ମୁଁ ମରିଯିବାଟା ମୋର ଉଚିତ ମନେ ମୋ ଦୁଃଖ କଷ୍ଟକୁ ମୁଁ ସବୁଦିନ ପାଇଁ ଭୁଲି ଯିବାକୁ ଚାହୁଁଛି ସମସ୍ୟାର ପ୍ରତିଛବି ଦେଖି ମୁଁ ଅଣନିଶ୍ୱାସୀ ହେଇ ପଡୁଛି ସବୁକୁ ସାମ୍ନା କରିବା ପାଇଁ ମୋ ପାଖରେ ଆଉ ସାହସ ନାହିଁ ତେଣୁ ମୋ ନିଜର ଲଜ୍ଜା ମତେ ମରିବାକୁ ବାଧ୍ୟ କରୁଛି ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆରେ ମତେ କହିପାରିବ ଦୁନିଆରେ ଏମିତି ଗୋଟେ କିଏ ମଣିଷ ଅଛି ଯାହାର କେବେ ବି ଚିନ୍ତା ନାହିଁ, ଯାହାର ଦୁଃଖ ନାହିଁ? ସମସ୍ତଙ୍କର ଚିନ୍ତା ଅଛି, ସବୁ ମଣିଷଙ୍କ ମୁଣ୍ଡରେ ବୋଝ ଅଛି, ତାପରେ କଣ ସବୁ ମଣିଷ ମାନେ ଆତ୍ମହତ୍ୟା କରିଦେବେ? ସମସ୍ତେ ଯଦି ଆତ୍ମହତ୍ୟା କରିଦେବେ ତାହେଲେ ସମାଜଟା ଗୋଟେ ମଣିଷ ବିହୀନ ସମାଜ। ଆରେ ସେମାନଙ୍କ କଥା କିଛି ଅଲଗା ହେଇପାରିଥାଏ କିନ୍ତୁ ମୁଁ ତ କଥା କିଛି ବୁଝିପାରୁନି। ମୁଁ ଗୋଟେ ଝିଅ, ଗରିବ ଭାଇଟିଏ, ମୋର ବାହାଘର କରିପାରୁନି, ଆଉ ଗୋଟେ ଗୁଣ୍ଡା ଜୋର ଜବରଦସ୍ତ ମତେ ବାହା ହବାକୁ ବସିଛି। ନିଜ ଇଜ୍ଜତକୁ ବଞ୍ଚେଇବାକୁ ଯାଇ ବିଷ କିଣି ଘରେ ଆତ୍ମହତ୍ୟା କରିବି ବୋଲି ଧୋଇ ଦେଇ ଆସୁଛି। ହେଲେ ଆତ୍ମହତ୍ୟା ଭଳି ଗୋଟେ ପାପ କାମ କରିବାକୁ ମୋ ଆତ୍ମା ମତେ ବାଧା ଦେଲା। ତାହେଲେ ତମେ ଏବେ କଣ କରିବ ମୋ ପାଇଁ ମୋ ଭାଇ କାହିଁକି କଷ୍ଟ ପାଇବି? ମୋ ଭାଇକୁ ସୁରକ୍ଷା ଦେବା ପାଇଁ ସବୁଦିନ ପାଇଁ ମୁଁ ଘର ଛାଡ଼ି ଚାଲି ଆସିଛି। ଏବେ କୋଉଠିକି ତମେ ଯିବ ଜାଣିନି, ହେଲେ ତମେ କିଏ? ମୁଁ ଏକ ଅନାଥ ହେଉଛି ମୋର ପରିଚୟ ଯୋଉମାନେ ସ୍ନେହ ମମତା ଦେଇ ମତେ ଏତେ ବଡ଼ କରିଥିଲେ ଆଜି ସେମାନଙ୍କର ସ୍ନେହ ମମତା ମୋଠୁ ଛଡ଼େଇ ନେଇଗଲେ କିନ୍ତୁ ମୁଁ ଚାହୁଁନି ଆଉ ଗୋଟିଏ ନୂଆ ପରିଚୟ ନେଇ ମୁଁ ହେଲେ ତମର ତ କିଛି ଜନ୍ମ ପରିଚୟ ଥିବ? ଅଛି ଅନାଥ ଆଶ୍ରମ ହେଉଛି ମୋର ଜନ୍ମ ହେଲେ ତମେ ଏବେ କରିବ କଣ? ଆରେ ସେଇଥିପାଇଁ ତ ମରିବାକୁ ଯାଉଥିଲି ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ତମେ ଚାଲ ମୋ ସାଥିରେ ଆମ ଘରକୁ ଯିବ। କିନ୍ତୁ ତମେ ତ ମୁଁ ମୋ ନିଷ୍ପତ୍ତି ବଦଳାଇ ଦେବି। ମୁଁ ପୁଣି ଥରେ ଘରକୁ ଫେରିଯିବି ଯଦି ତମେ ମୋ ସାଥିରେ ଯିବ। ତମ ଘରକୁ ମୁଁ କି ପରିଚୟ ଦିନ ଯାହା ବି ହେଇପାରେ ଗୋଟେ ମଣିଷ ମଣିଷକୁ ସାହାଯ୍ୟ କରିବା ତାର କର୍ତ୍ତବ୍ୟ। ତମେ ମୋ ସାଥିରେ ଯିବ। ସେଇ କର୍ତ୍ତବ୍ୟ ଯଦି ତମକୁ ଦିନେ ବଦନାମର ମକୁଟ ପିନ୍ଧେଇ ଦିଏ ତାହେଲେ ଆମେ ଦି ଜଣ ଗୋଟେ ଭଲ ସମ୍ପର୍କରେ ବାନ୍ଧି ହେଇଯିବା। ସମ୍ପର୍କ
ତମେ ଯଦି ସେ ସମ୍ପର୍କଠୁ ମୋଠାରୁ ଛଡ଼େଇ ନିଅ ମୁଁ ପୁଣି ତ ସେ ଅନାଥ ହେଇଯିବି। ଆମେ ଦି ଜଣ ଏମିତି ଗୋଟେ ସମ୍ପର୍କରେ ବାନ୍ଧି ହବ ଯୋଉ ସମ୍ପର୍କରେ 7 ଜନ୍ମ ପର୍ଯ୍ୟନ୍ତ କେହି କେବେ ବି କାହାଠାରୁ ଅଲଗା ହେଇପାରିବେନି। କେମିତି ସମ୍ପର୍କ? ତମେ ମତେ ବାହା ହବ? ତମେ ସେମିତି କଣ କହୁଛ? ଏଇ ଲଗ୍ନର ଶୁଭ ଲଗ୍ନ ଆଜି ତମ ହାତରେ। କୁହ ତମେ ମତେ ବାହା ହବ? ତମେ ଝିଅଟିଏ ହୋଇ ହଁ ମୁଁ ଝିଅଟିଏ ହୋଇଛି ପ୍ରସ୍ତାବ ଦଉଛି। ଯଦି ମୁଁ ରାଜି ହେଇପାରୁଛି ତାହେଲେ ତମେ କାହିଁ ରାଜି ହେଇପାରିବନି? ଏଇଥିପାଇଁ ରାଜି ହଉନି ଯେ ମୋ ଦେହରେ ପ୍ରବାହିତ ହେଉଥିବା କଳୁଷିତ ରକ୍ତକୁ ମୁଁ ଶେଷ କରିଦେବାକୁ ଚାହେଁ। ମୁଁ ଚାହେଁନି ମୋ ରକ୍ତରୁ ଆଉ ଗୋଟିଏ ରକ୍ତ ସୃଷ୍ଟି ହଉ ବୋଲି। ତମ ନିଷ୍ପତ୍ତିକୁ ମୁଁ କେବେ ବି ବଦଳାଇବା ପାଇଁ ଚେଷ୍ଟା କରିବି। ତମର ତ ସ୍ୱାମୀ ସୁଖ ଦରକାର। ସନ୍ତାନ ବ୍ୟତୀତ ବିବାହର ମାନେ କଣ ଥାଏ? ବାହାଘର ହେଇଛି ସମାଜ ଆଖିରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ନିଜକୁ ସୁରକ୍ଷା ଦେବି। ଆଉ ତମକୁ ମିଳିଯିବ ଗୋଟେ ପରିଚୟ। ଆଉ ତମେ ଯଦି ପୁରୁଷ ହେଇ ପତ୍ନୀ ସୁଖରୁ ବଞ୍ଚିତ ହେବାକୁ ଚାହୁଁଛ, ତମେ ଯଦି ପିତୃ ଡାକରୁ ବଞ୍ଚିତ ହୋଇ ନିଜେ ରହିପାରିବ ତାହେଲେ ମୁଁ କାହିଁ କରିପାରିବି? କୁହ ତମେ ମୋ କଥାରେ ରାଜି? କେମିତି ରାଜି ହେବି? ଆମେ ଉଭୟ ପରସ୍ପରକୁ ଭଲ ଭାବରେ ଚିହ୍ନି ନେଇକି ଜାଣିନି। ତା ଛଡ଼ା ବିବାହ ବୋଲି ଏଭଳି ପବିତ୍ର ସମ୍ପର୍କକୁ ଏମିତି ଖାମଖିଆଲି ଭାବରେ ନେବାଟା ଉଚିତ ନୁହଁ। ଆମେ ଦି ଜଣଙ୍କ ପାଇଁ ବିବାହ କରିବା। ସମାଜ ଆଖିରେ ଗୋଟେ ଭଲ ବନ୍ଧୁ ହେଇ ରହିବା। ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ବି ତମ ସାଙ୍ଗରେ ସାରା ଜୀବନ ସଂସାର କରିବି। ଆମ ସଂସାରର ଆରମ୍ଭ ହବ ଦୁଇଟି ଆଉ ଶେଷ ବି ହବ ଦୁଇ ଜଣଙ୍କ ମଧ୍ୟରେ। କୁହ ତମେ ମୋ କଥାରେ ରାଜି? ସତରେ କଣ ତମେ ଏତେ ବଡ଼ ତ୍ୟାଗ କରିପାରିବ? ମୋ ତ୍ୟାଗ ଅପେକ୍ଷା ତମ ସାଙ୍ଗରେ ସାଥୀ ହୋଇ ବଞ୍ଚିବାକୁ ମୁଁ ବେଶୀ ଖୁସି ମନେ କରିବି। କୁହ ମତେ ସାଥୀ ଦେଇପାରିବ? ଲଗ୍ନର ଶୁଭ ଲଗ୍ନରେ ଆଜି ମୋ ନିଜକୁ ତାକୁ ବନ୍ଧା ପକେଇବି। ଆମ ଦୁଇ ଜଣଙ୍କର ଆତ୍ମା ମନ ହୃଦୟ ସବୁ ମୋ ଦୁଃଖରେ ତମ ଦୁଃଖରେ ଆମେ ଦୁଇ ପଦ ଆଗକୁ ଆଗେଇ ଯାଇଥିବା ବେଳେ ଆମ କଣ୍ଠରେ ଥିବ ଓଙ୍କାର ସ୍ୱର ଆଉ ଆମକୁ ବୁଝେଇ ଦେଉଥିବ ଏ ଅମୃତର ପ୍ରେମ ବର୍ଷା।
ये तो चौथी कंपनी मालिक ईश्वर बाबू ना मुझको कंपनी मालिक लगला तुमको जो परिचय दे मु संपर्क रखी सही परिचय होती मोर निजस्व मुझको कंपनी मालिक नहीं बाबू नहीं मु आपन भगावर जाई अब चिन्हिଛି ମଧ୍ୟ भूली जाओ मु भूली जाई तमे भी भूली जाओ मते मने पकाई आउ যন্ত্রণা দিওনি কହୁছি কিন্তু আপনার এমিত অবস্থায় अरे तमे जदि নিজস্ব অর্থরে মতে কিছু সাহায্য করিବାକୁ চাହୁଛ ମୋର କିଛି କହିବାର ନାହିଁ ତାହେଲେ ତମ ବାଟରେ ତମେ ଯାଅ ମତେ ମୋ ବାଟରେ ଯିବାକୁ ଦିଅ ଏତେ ସବୁ ସମ୍ପର୍କ ଯୋଡ଼ି ସାରିଲା ପରେ ନିଜକୁ ଏକୁଟିଆ କରି ପୁଣି ମତେ ବାଟରେ ଚାଲିଯିବା ପାଇଁ କହୁଛ ଏ ଭାଇ ଚାଲୁ ଆମେ ତ ମେଡିକାଲରେ ଯିବା ଚାଲ ଭାଇ नो କିନ୍ତୁ ମୋ ଚିକିତ୍ସା ପାଇଁ ତମେ ଯଦି ସେ ଚୌଧୁରୀ ପରିବାରଠୁ ଗୋଟେ ଟଙ୍କା ଆଣ ମୁଁ ଆତ୍ମହତ୍ୟା କରିଦେବି ନାଇଁ ବାବୁ ନାଇଁ ଆପଣ ଏତେ ବଡ଼ କଥା ତୁଣ୍ଡ ଧରନ୍ତୁନି ମୁଁ ମୋ ପଇସାରେ ଆପଣଙ୍କୁ ନେଇ ଡାକ୍ତରଙ୍କୁ ଦେଖା କରିବି ଆପଣ ଜମା ସବୁ କଥା ମୁଁ ତମକୁ ପରେ କହିବି